ହ୍ୟାଲୋ ପିଲାମାନେ ଏହି ଭିଡ଼ିଓରେ ଆମେ ଦଶମ ଭାଗ ବା ଟେନ୍ଥ କ'ଣ ହୋଇଥାଏ ସେହି ବିଷୟରେ ଜାଣିବା ଚନ୍ଦା ବବନ ପାଇଁ ଗ୍ରୀଟିଂ କାର୍ଡ଼ ତିଆରି କରୁଛି ସେ ଏକ କାଗଜ ଉପରେ ସମାନ ଆକାରର ଦଶଟି ତ୍ରିଭୁଜ ବ୍ୟବହାର କରି ଏହି ପ୍ରକାରର ଗୋଟିଏ ଫୁଲ ତିଆରି କରିଛି ସେ ଲାଲ୍ ରଙ୍ଗ ନେଇ ଫୁଲର ପାଖୁଡ଼ାରେ ରଙ୍ଗ ଦେବା ଆରମ୍ଭ କଲା ପାଖୁଡ଼େଇ ଚନ୍ଦା ବିଚଳିତ ହୋଇ ଭାବିଲା ଏବେ ଚନ୍ଦା ଭାବୁଛି ଯେ ସେ ଫୁଲର କେତେ ଅଂଶରେ ରଙ୍ଗ ଭରିଛି ପିଲାମାନେ ତମକୁ ଭଗ୍ନାଂଶ ବା ଫ୍ରାକ୍ସନ୍ ମନେ ଅଛି କି କ'ଣ ତୁମେ ଚନ୍ଦା ଫୁଲର ଯେଉଁ ଅଂଶ ରଙ୍ଗ ଦେଇଛି ତାକୁ ଭଗ୍ନାଂଶରେ ବ୍ୟକ୍ତ କରିପାରିବ କି তুমি ভিডিওক বিরত রকি এর উত্তর ভাবিপার এই ফুলটি দশটি সমান ত্রিভুজরে তৈি এবং চন্দা এমধ্যে ত্রিভুজরে রঙ দিয়ে অর্থাৎ চন্দা ফুলর এক বিভক্তক দশ ভাগরে লাল রঙ দিয়েছি চন্দা তুরন্ত তারা রঙটিং কোলু পাখক গলা গোলু।

মতে ভগ্নাশ বিষয় তো আছে কিন্তু এ দশমিক ডেসিমল পচারিলা। গোলুক চাঁদ দশমিক ডেসিমাল মানে আমার পূর্ণ আকার দশটি সমান অংশের বন্টা হয়েছি এই দশ ভাগু গোটিয়ে ভাগ নেইছে। এহাকু আমে। दसमिक विन्दु डेसिमल पेन्ट पर जेहेतु एही भग्नांश आमर पूर्ण ठुलो कम अटे आमे दसमिक विन्दु डेसिमल पयन्ट पूर्वरु एक अंक स्थान रे शून्य रो स्थान लेखिबा एही लेख्दापरि तोर समुदाय फुल र भाग को

ଚନ୍ଦା ମୁ ବଳକାନ ଭାଗରେ ରଙ୍ଗ ଭରି ଦେଇଛି ଚନ୍ଦା ଭାବୁଛି କି ସେ ଗୋଲୁ ଦେଇଥିବା ରଙ୍ଗ ଫୁଲର ଅଂଶକୁ କିପରି ଦଶମିକରେ ବ୍ୟବହାର କରି ଲେଖିପାରିବ ପିଲାମାନେ ତୁମେ କହିପାରିବ କି ଫୁଲର ଯେଉଁ ଭାଗରେ ଗୋଲୁ ରଙ୍ଗ ଦେଇଛି ତାକୁ ଆମେ ଦଶମିକ ବ୍ୟବହାର କରି କିପରି ଲେଖିବା ତୁମେ ଚାହିଁଲେ ଭିଡ଼ିଓକୁ ଅଟକାଇ ଏହାର ଉତ୍ତର ଭାବିପାରିବ ଗୋଲୁ ଫୁଲର ଦଶ ଭାଗରୁ ନଅ ଭାଗରେ ରଙ୍ଗ ଦେଇଛି କାରଣ ଆମର ଫୁଲ ସମାନ ଦଶଟି ଭାଗରେ ବଣ୍ଟାଯାଇଛି ଆମେ ପ୍ରଥମେ ଦଶମିକ ବିନ୍ଦୁକୁ ଏହିପରି ଲେଖିବା ଏବେ ଗୋଲୁ ଏହି ପୂର୍ଣ୍ଣର ନଅ ଭାଗରେ ରଙ୍ଗ ଦେଇଛି ସେଇଥିପାଇଁ ଆମେ ନଅକୁ ଦଶମିକ ବିନ୍ଦୁ ପରେ ଲେଖିବା ଏବଂ ଯେହେତୁ ନଅ ବିଭକ୍ତକ ଦଶ ଏକ ପୂର୍ଣ୍ଣଠାରୁ କମ୍ ଅଟେ ଆମେ ଦଶମିକ ବିନ୍ଦୁ ପୂର୍ବରୁ ଏକ ଅଙ୍କ ସ୍ଥାନରେ ଶୂନ ଲେଖିବା ଏହିପରି ଗୋଲୁର ଫୁଲ ନଅ ବିଭକ୍ତକ ଦଶ ବା ଶୂନ ଦଶମିକ ନଅ ଅଂଶରେ ନୀଳ ରଙ୍ଗ ଦେଇଛି ଏହିପରି ଗୋଲୁ ଫୁଲର ନଅ ବିଭକ୍ତକ ଦଶ ବା ଶୂନ ଦଶମିକ ନଅ ଅଂଶରେ ନୀଳ ରଙ୍ଗ ଦେଇଛି ଚନ୍ଦା ଓ ଗୋଲୁ ବହୁତ ଖୁସି ହୋଇଗଲେ ସେମାନେ ତୁରନ୍ତ ଯାଇ ସେହି ଗ୍ରୀଟିଂ କାର୍ଡ଼ ବବନକୁ ଦେଲେ ସେହି ସୁନ୍ଦର ଗ୍ରୀଟିଂ କାର୍ଡ଼ ପାଇଁ ବବନ ଖୁସିରେ ନାଚିବାକୁ ଲାଗିଲା ପିଲାମାନେ ଏହି ଭିଡ଼ିଓରେ ଆମେ ଦଶମ ଭାଗ କ'ଣ ହୋଇଥାଏ ତା ବିଷୟରେ ଜାଣିଲେ ଆଗାମୀ ଭିଡ଼ିଓରେ ଆମେ କିଛି ମଜାଳିଆ ଉଦାହରଣ ଦ୍ୱାରା ଏହା ବିଷୟରେ ଆହୁରି ଜାଣିବା